फ्रेंड ଏବେ ମୁଁ ସକାଳୁ ଉଠିଲି ବ୍ରସ୍ ବି କରିନି ମୁଁ ଯାଉଛି ଡବୁଲ ସହିତ ମାନେ ଆମ କୁକୁର ସହିତ ମୁଁ ଏନ୍ଜୟ କରିବି ଟିକେ ଏନ୍ଜୟ କରିବି ଆଉ ଡବୁଲୁ ମାନେ ଆପଣ ଦେଖିପାରୁଥିବେ ଆମ କୁକୁର ୟା ନା ଡବୁଲୁ ଡବୁଲୁ କ'ଣ ଖାଉଛୁ ହଁ କ'ଣ ଖାଉଛୁ ଚାଲ କ'ଣ ଇଏ କ'ଣ କରୁଛୁ A few moments later. ତୁ ଆଗେ ଆଗେ ପଳେଇଲେ ମୋତେ ପଛ ଆଡ଼େ କିଏ ଧରି ପକେଇବ ଆଗେ ଆଗେ ଦୌଡ଼ିକି ଦୌଡ଼ି ଯାଉଛି ଆଉ ଚାଲନ୍ତୁ ଦେଖିବା କ'ଣ ବା ଆଗୁ ଆଗୁ ଦୌଡ଼ି ଦୌଡ଼ି ଯାଉଛି ଦେଖିବାକୁ ପଡ଼ିବ କିଏ ଅଛି ଏଠି ବାବୁ ଓ ହାଡ଼େ କିଏ ପଛପଟେ ଯାଇଛି କାହାକୁ ଦେଖିଦେଇଛି ନା କ'ଣ ଦୌଡ଼ିକି ଆଇଛି ଆଉ ଦୌଡ଼ିକି ଆଇଛି ଡବୁଲୁ ଆଡ଼ୁ ଆଣିନେଲୁ ଅନା ଏଇଟା ଏଇଟା କ'ଣ କରୁଛୁ A few moments later. ଡବୁଲୁ ହାଞ୍ଚେ ବି କରୁଛି କ'ଣ କ'ଣ ହେଉଛି ପୁଣି କ'ଣ ଗଲୁ ଇଆଡ଼େ ଆଇ ମୁଁ ଦେଖିପାରୁଛୁ ଡବୁଲୁ ମେଘ ହେଉଛି କେତେବେଳେ ଆମେ ଦେଖିପାରୁଛୁ କେତେବେଳେ ମେଘ ପାଣି ପଡ଼ୁଛି ମୋ ଉପରେ ଡବୁଲୁ କ'ଣ ମୋତେ ମୋ ମୁହଁକୁ ଅନୁଛୁ ମୋ ମୁହଁରେ କ'ଣ ଅଛି ତୁ ଯିବୁ ତ ବାଟରେ ମୋ ମୁହଁକୁ ଅନୁଛୁ କ'ଣ ହଇ କୁଆଡ଼େ ପଳଉଛୁ ମୋତେ ଛାଡ଼ି ଦେଇକି ପଳଉଛୁ ଏତିକି ମୁଁ ଏକୁଟିଆ ଅଛି ଆଉ କେହି ନାହାନ୍ତି ଡବୁଲୁ ଡବୁଲୁ କ'ଣ ଖାଇଛୁ କହିଲୁ କହିଦେ ଡାଲ ତ ପାଟି ମେଲା ଗଲା କହିଦେ କ'ଣ ଖାଇଛୁ କହ କହୁନୁ ତାହେଲେ ଅନେଇକି ବସିଲେ କ'ଣ ହେବ ତୁ କହିବୁ କ'ଣ ଖାଇଛୁ କହିବୁ ନା ଚାଲ ଏ ପୁଣି କାମୁଡ଼ିଲା ଖାଲି ଚପଲଟା ଖାଲି କାମୁଡ଼ୁଛି ଦେଖୁନୁ କ'ଣ ଇଏ କ'ଣ କାମୁଡ଼ୁଛୁ ଗୋଡ଼ ଖଣ୍ଡେ କରିଦେବୁ କାମୁଡ଼ୁଛୁ କ'ଣ କରୁଛୁ ଚାଲ